ଆଜିର ଜୀବନ କାଲିକୁ ନଥାଏ। ଯେତିକି ଦିନ ମଣିଷ ବଞ୍ଚିବ ହସ ଖୁସିରେ ସାଙ୍ଗସାଥି ମେଳରେ କଟିଯିବ ବହୁତ ଭଲ। ମୁଁ ବି ଦିନେ ମୋ ସାଙ୍ଗମାନଙ୍କ ସହିତ ଖୁସିରେ ଯାଇଥିଲି ବୁଲିବା ପାଇଁ। କେତେ ସୁନ୍ଦର ଜାଗା, ସୁନ୍ଦର ପାଣି। କଥାରେ ଅଛି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସୁନ୍ଦର ଲାଗୁଛି ନା? ଜୀବନରେ ଆଉ କ'ଣ ଅଛି? ଏମିତି ହସ ଖୁସିରେ ସମସ୍ତଙ୍କ ଜୀବନ କଟିଯାଉ। ଆଉ ସମସ୍ତେ ଯେତିକି ଦିନ ପାରୁଛନ୍ତି ରାଗ, ରୁଷା, ହିଂସା ସବୁକିଛି ଛାଡ଼ି ଏମିତି ଖୁସିରେ ବଞ୍ଚନ୍ତୁ। ଦେଖିଲେ ପକ୍ଷୀମାନେ କେତେ ସୁନ୍ଦର ଭାବରେ ଉଡ଼ୁଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ଜୟ ଜଗନ୍ନାଥ।